ସୁଭଦ୍ରା ଯୋଜନା ମାଧ୍ୟମରେ ନୂତନ ଲାଭାର୍ଥୀଙ୍କ ପାଇଁ ଆବେଦନ। ମୋହନ ଚରଣ ମାଝୀ ଜଣାଇଛନ୍ତି ଯେ ଏହି ସ୍କିମରେ 21 ବର୍ଷରୁ ଶୁରୁ କରି 60 ବର୍ଷ ପର୍ଯ୍ୟନ୍ତ ମହିଳାମାନେ ଆବେଦନ କରିପାରିବେ। ମହିଳା ସ୍ୱୟଂ ବିକାଶ ଓ ଆର୍ଥିକ ସଶକ୍ତିକରଣ ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଓଡ଼ିଶା ଟେଲିଭିଜନ ଲିମିଟେଡ୍ ଓଟିଭି ବିଷୟରେ ଜିଲ୍ଲା ସ୍ତରର ମଜବୁତ ଖବର ତଥା ଜାଲି ମାମଲାର ତାଲିକା। ଜିଲ୍ଲା ଶିକ୍ଷା ପ୍ରଶ୍ନରେ କେଉଁଝରର ଛାତ୍ରଛାତ୍ରୀ ଏକ ଭିତରେ ପ୍ରଶ୍ନ ନ ଦେବା ପ୍ରତିବାଦରେ ସ୍କୁଲ ପାଖରେ ରୋଡ୍ ବ୍ଲକ୍ କରିଛନ୍ତି। ନୂଆପଡ଼ା ଜିଲ୍ଲାର ଏକ ପିଏସ୍ଓ ହୋଟେଲରେ ସେବାର ଯନ୍ତ୍ର ଚଲାଇଥିବା ଘଟଣାରେ ଫାୟାର ରେଜିଷ୍ଟର ହୋଇଛି। ପ୍ରାଥମିକ ତଥ୍ୟ ଜିଲ୍ଲାବାରୀ ଛୁଟି ଘୋଷଣା। ରାଜ୍ୟ ସରକାର ଘୋଷଣା କରିଛି ଯେ 3 ନଭେମ୍ବର ଗଞ୍ଜାମ, ଗଜପତି, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ଛୁଟି ଲାଗୁ। ରାଜ୍ୟରେ ଡିଜିଟାଲ ସରକାର ସେବା ଓଡ଼ିଶା ୱାନ୍ ପୋର୍ଟାଲର ବିସ୍ତାର। ସରକାର ଆରମ୍ଭ କରିଛି 50ରୁ ଅଧିକ ସେବା ଅନଲାଇନରେ ମଗାଉଛି, ଯାହା ମାଧ୍ୟମରେ ରେଜିଷ୍ଟ୍ରେସନ, ସାର୍ଟିଫିକେଟ୍, ରାସନ କାର୍ଡ ଅନ୍ୟତମ ଆଦି ସହିତ ସହଜ ହେବ। ଓଡ଼ିଶା ପ୍ରଥମେ ସେମିକଣ୍ଡକ୍ଟର ଉଦ୍ୟୋଗ ପାଇଁ ଫାଉଣ୍ଡେସନ ଶିଳାପାଟ। ଭୁବନେଶ୍ୱରରେ 2.067 କୋଟି ଟଙ୍କାର ଉଦ୍ୟୋଗ ଶିଳାପାଟ ଘଟିଛି, ଯାହାର ଉଦ୍ଦେଶ୍ୟ ରାଜ୍ୟକୁ ସେମିକଣ୍ଡକ୍ଟର ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ସାମିଲ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନେଟୱାର୍କ।